ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର, ଆଜି 21/12/2025। ଚାଲନ୍ତୁ, ଆଜି ମୁଁ ଏଇ ରବିବାର ଦିନ, ଆଜି ଛୁଟି ଦିନ, ଛୁଟି ଦିନ ଗୁଡ଼ାକରେ ମୁଁ କ'ଣ ସବୁ କାମ କରେ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭାଇ, ବର୍ତ୍ତମାନ ମୁଁ ମୋର କିଚେନ୍ ଗାର୍ଡ଼େନକୁ ଆପଣମାନଙ୍କୁ ନେଇ ଆସିଲି। ଆସନ୍ତୁ, ଆଜିକୁ ପାଖାପାଖି ମାସେ ଦେଢ଼ ମାସ ହେବ ମୁଁ ତା ପୂର୍ବରୁ ଆପଣମାନଙ୍କୁ କିଚେନ୍ ଗାର୍ଡ଼େନ୍ ଦେଖେଇଥିଲି। ଆଉ ଆଜି ଆପଣମାନଙ୍କୁ ଦେଖେଇବି କିଚେନ୍ ଗାର୍ଡ଼େନରେ କ'ଣ ସବୁ ହେଇଛି, କେମିତି ହେଇଛି ଆଉ କ'ଣ କ'ଣ ସବୁ ମୁଁ ଲଗେଇଛି। ପ୍ରଥମେ ଷ୍ଟାର୍ଟ କରିବା ଏଇ ବାଇଗଣ ଗଛରୁ। ଦେଖନ୍ତୁ, ଏଇ ବାଇଗଣ ଗଛ ଦେଢ଼ ମାସ ପୂର୍ବରୁ ଲଗେଇଥିଲି। ଫଳ ବି ବହୁତ ଫଳିଥିଲା ଆଉ ଫଳ ବି ଆମେ ଖାଇଲେ। ଆଉ ଏବେ ମାନେ ପୁଣି ଆଉ ଥରେ ଫୁଲ ଧରିଛି। ଦେଖନ୍ତୁ ଭାଇ, ଫୁଲ ଧରିଛି। ଫୁଲ ଧରିବା ସହିତ ଫଳ ବି ଧରୁଛି। ଏଇଟା ଦେଖନ୍ତୁ, ଫଳ ବି ଧରୁଛି। ବହୁତ ଲମ୍ବା ଲମ୍ବା ଏବଂ ବହୁତ ମୋଟା ମୋଟା ହୁଏ। ଆଉ ଏଇଟା ହେଉଛି ସେକେଣ୍ଡ ଫେଜ୍ ଫଳ ଧରିବ। ତ ଏଇଟା ତ ଦେଖିଥିଲେ, ମାନେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଠି ଗୋଟେ ଆପଣମାନେ ଦେଖିପାରୁଥିବେ ପିସ୍ତା ବାଦାମ ଗଛ। ଏଇଟା ଟିକେ ବଡ଼ ହେଇଯାଇଛି। ଆଉ ସେଇଠି ମୁଁ ପିଆଜ ତୋଡ଼ା ପକେଇଛି। ଆଉ ଏଗୁଡ଼ାକ ଯେଉଁ ଭେଣ୍ଡି, ଭେଣ୍ଡି ଗୁଡ଼ାକ ବହୁତ ଫଳିଲା। ଫଳିଲା ପରେ ଏବେ ଶେଷ ହେଇ ଆସିଲା, ଆଉ ଫଳୁ ନାହିଁ ଏତେ ଠିକ୍ସେ। ଆଉ କିଛି ଦିନ ପରେ ଏଟାକୁ ଗଛକୁ ଉଠାଇଦେବା। କିଛି ଜାଗା ବଳିଥିଲା, ଏଇଠି ମୁଁ ଲଗେଇଛି ଏଇ ଯେଉଁ ଶିମ୍ବ, ଏଇ ଗଛ, ଏଇ ଯେଉଁ ଗଛ, ଶିମ୍ବ ଗଛ ହେଇଯାଏ। ଗଛ ହେଲା ପରେ ଏଇ ଏତିକି ସାଇଜ୍ର ଫଳ ଫଳେ। ଏଇଠି ଆଠ ଦଶଟା ଲଗେଇଛି। ତାପରେ ଦେଖନ୍ତୁ, ଆଗରୁ ମୁଁ ଦେଖେଇଥିଲି, ଏଇପଟେ ଆମେ ଧାନ ତଳା ଦେଇଥିଲୁ। ସେ ଧାନ ତଳା ଯେଉଁ ଗଛ ଗୁଡ଼ାକ ଥିଲା, ମାନେ ଧାନ ଗଛ ହେଇଯାଇଥିଲା, ସେଗୁଡ଼ାକୁ ଆମେ ଉଠେଇ ସଫା କରିକି ଏଇଠି କ'ଣ ସବୁ ଲଗେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଫାଷ୍ଟ ଏପଟେ ଦେଖେଇବି। ଏଇଠି ଭୁରସୁଙ୍ଗା ଗଛ ଲଗେଇଥିଲି ଭାଇ। ଏଇଟା ବଢ଼ୁ ନାହିଁ। ପାଣି ଫାଣି ଦିଆହେଉଛି, ତଥାପି ବି ବଢ଼ୁ ନାହିଁ। ଆଉ ଏଇଟା ତ ଆପଣମାନେ ଦେଖିଥିବେ, ଏଇଟା ହେଉଛି ଗୋଟିଏ ପପିଆ ଗଛ। ଏଇଟା ବି ଗଛ ହେଇଛି, କିନ୍ତୁ ବଢ଼ୁନାହିଁ ଟିକେ। ଆଉ ଏଇଟା ହେଉଛି ପିସ୍ତା ବାଦାମ ଗଛ। ଏଇଟା ବି ମାନେ ବହୁତ ସ୍ଲୋଲି ବଢ଼ୁଛି। ତାପରେ ଦେଖନ୍ତୁ, ଏଇଗୁଡ଼ାକରେ ଆଳୁ ଗୋଟେ ଗୋଟେ ପୋତି ଦିଆ ହେଇଥିଲା। ଏଇଗୁଡ଼ାକ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଠି ଏଗୁଡ଼ାକ ମୁଁ ବିଲାତି, ଏଇ ଏତିକି ଜାଗାରେ ବିଲାତି କରିଛି, ମାନେ ବିଲାତି ଲଗେଇଛି। ଏଇଠି ଦେଖନ୍ତୁ, ଏ ଛୋଟ ଏଇଗୁଡ଼ାକ, ଏଇଗୁଡ଼ାକ ଏମିତି ବିଲାତି ସବୁ ଅଛି। ଆଉ ଏଇଠି ଦେଖନ୍ତୁ, ବିଲାତି ତଡ଼ା ପକା ହେଇଥିଲା। ଆଉ ଏଇଟା ହେଉଛି, ଆଉ ଦୁଇ ତିନିଟା ରହିଛି। ଆଉ ଏଇଠି ଲଙ୍କା ଗଛ ବି ତଳା ପକେଇଛି। ଏଇଟା ଦେଖନ୍ତୁ, ଲଙ୍କା ଗଛ। ଏଇଟା ହେଇନା, ଆଉ ଟିକେ ବଡ଼ ହେଲେ ଏ ଯେ ଏଇ ଫାଙ୍କା ଜାଗା ସବୁ ଗୁଡ଼ା ଅଛି, ଏଗୁଡ଼ାକରେ ଆମେ ଲଗେଇଦେବା। ତାପରେ ଦେଖନ୍ତୁ, ଏଇଠି ଆଳୁ ଲଗେଇଛି। ଆଳୁ ଦେଖନ୍ତୁ, ଏମିତି ଇଏ କରିକି ଲଗେଇଛି। ଏଇଟା ଭାଇ ଅଳ୍ପ ସ୍ୱଳ୍ପ କମ୍ ସମ୍ ମୁଁ ଲଗେଇଛି। ଯେତିକି ଘରେ ଆଳୁ ସବୁ ବାହାରି ଯାଉଥିଲା, ସେଇଗୁଡ଼ାକରୁ କାଟିକରି ଏଇଠି ମୁଁ ଲଗେଇ ଦେଇଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ଶିମ୍ବ। ଏଇଟା ଗୋଟେ ପ୍ରକାର ଶିମ୍ବ। ଦେଖନ୍ତୁ ଏଇଟା, ଏଇ ଶିମ୍ବ ସେଇ ଶିମ୍ବ ନୁହେଁ। ସେଇଠି ଯେଉଁ ଆପଣମାନଙ୍କୁ ଦେଖେଇଥିଲେ ଏଇ ଗଛର, ସେଇ ଶିମ୍ବ ନୁହେଁ। ଏଇଟା ଆପଣଙ୍କର ଏଇଭଳିଆ ଫଳୁଛି ଆଉ ସେଇଟା ହେଉଛି ଏଇ ସାଇଜ୍ର ଫଳେ। ଆଉ ଠିକ୍ ଅଛି, ଦେଖନ୍ତୁ, ଏଇଠି ଶିମ୍ବ ଲଟା ହେଇଛି। ଆଉ ଏଇଠି କୁନ୍ଦୁରି ବି ଅଛି, କିନ୍ତୁ କୁନ୍ଦୁରିଟା ସେ ଆଉ ଉଠୁନାହିଁ। ଏବେ ଶିମ୍ବ ପୁରା ହେଇଛି। ଏମିତି ଦେଖିପାରୁଥିବେ, ସେଇ ଗଛ ଗୁଡ଼ାକରେ ବି ଶିମ୍ବ ଅଛି। ଏଇ ଗଛ ଗୁଡ଼ାକରେ ବି ଫଳିଛି। ଦେଖନ୍ତୁ, ଏଗୁଡ଼ାକ ଦେଖନ୍ତୁ, ଦେଖିପାରୁଥିବେ କେମିତି ଫଳିଛି। ହଁ, ତାପରେ ଦେଖନ୍ତୁ, ସେ ଏଇଠି ଦେଖେଇଲେ ଆପଣଙ୍କୁ ବିଲାତି ଗଛ ସବୁ ଲଗେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ବି ବିଲାତି ଗଛ ଲାଗିଛି। ଆଉ ଏଇଠି ବାଇଗଣ ଗଛ ଲାଗିଛି, ବାଇଗଣ ବି ଲାଗିଛି। ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ଦେଖାଯାଉଛି। ଏଗୁଡ଼ାକରେ ସାର ଦେଇକି ପାଣି ବି ଦିଆହେଇଛି। ଆଉ ଏଇ ଗଛ ଗୁଡ଼ାକରେ ବି ଆଜି ମୁଁ ସାର ଦେବି, ଦେଇନାହିଁ, ସାର ଦେଇନାହିଁ। ପୁରା ମାଟିକୁ ହାଲକା କରିଦେଇଛି। ଏବେ ସାର ଦେବା, ସାର ଦେଇକି ପାଣି ଦେବା। ତାପରେ ଦେଖନ୍ତୁ, ଏଇଠି ପିଆଜ ଅଳ୍ପ ଲଗା ହେଇଛି। ତ ଏଇଠି ଦେଖନ୍ତୁ, ଏଇ ଶାଗ ଲଗେଇଛି। ଆଉ ଏଇଟା ବି ଦେଖନ୍ତୁ, ବହୁତ ଭଲ ହେଇଛି। ଆଉ କିଛି ଦିନ, କାଲି ପରଦିନ ଆଡ଼େ ଆମେ ଏଇଟା ବି ଖାଇବା। ଆଉ ଏଇଟା ହେଉଛି ସୋରିଷ ଗଛ। ଏଇଠି ଦେଖନ୍ତୁ, ସୋରିଷ ଗଛ ଏଇଭଳିଆ ହେଇଛି। ଏଇଟା ବି ଆଉ ଖାଇବା ପାଣି ଦିଆ ହେଇଛି ଭାଇ, ସେଥିପାଇଁ ଶୋଇଯାଇଛି। ଆଉ କାଲି ଏଇଟାକୁ ଆରମ୍ଭ କରିବା ଖାଇବା। ଏଇଟା ଦେଖନ୍ତୁ, ବହୁତ ଭଲ ହେଇଛି। ଆଉ ଏବେ ତ ଗଛ ଗୁଡ଼ାକ ବହୁତ ଛୋଟ ଛୋଟ ଅଛି, ତେଣୁ ଆପଣମାନଙ୍କୁ ଏତେ ଠିକ୍ସେ ଦେଖାଯାଉନଥିବ। ଆଉ ଆଜି ଦେଖେଇଲି, ଆଉ ବଡ଼ ହେଲା ପରେ ଆପଣମାନଙ୍କୁ ଦେଖେଇବି ମୋର ଗାର୍ଡ଼େନଟା କେମିତି ଦେଖାଯାଉଥିବ ସେତେବେଳେ। ଆଉ ଏଇଠି ବି କିଛି ଲଙ୍କା ତୋଡ଼ା ପକା ହେଇଛି, ଦେଖିପାରୁଥିବେ। ଏଠି ଲଙ୍କା ତୋଡ଼ା ପକା ହେଇଛି ଆଉ ଏଇଠି ପିଆଜ ତୋଡ଼ା ପଡ଼ିଛି। ପିଆଜ ଦେଖନ୍ତୁ, ଏଇଠି ଏଇ ପିଆଜ ଗୁଡ଼ାକ ଲଗା ହେବ ଆଉ ଆଉ ଦୁଇ ଚାରିଟା କିଆରି ପାଇଁ ଏଇଟା ହେଇଯିବ ଆରାମସେ। ଆଉ ଦେଖିପାରୁଥିବେ, ମୋର କିଚେନ୍ ଗାର୍ଡ଼େନଟା ଏଇଭଳିଆ ଅଛି ଆଉ ବହୁତ ଭଲ ଅଛି। ଦେଖନ୍ତୁ, ଏଇଭଳିଆ ମୋର କିଚେନ୍ ଗାର୍ଡ଼େନ୍। ଠିକ୍ ଅଛି, ଏଇ ଭିଡ଼ିଓଟା ବେଶୀ ଲମ୍ବା କରୁନାହିଁ, ଅଳ୍ପ ଛୋଟିଆ ଭିଡ଼ିଓ ଥିଲା। ଆଉ ଏଇଭଳିଆ ମୁଁ ଚିନ୍ତା କଲି ଯେ ସକାଳୁ ସକାଳୁ ଆପଣମାନଙ୍କୁ ଏଇସବୁ ଜିନିଷ ଦେଖେଇବି। ଦେଖନ୍ତୁ ଭାଇ, ମାଟି ତ ମୁଁ ହାଲକା କରିଦେଇଥିଲି ଏଇ ଯେତେ ବି ଗଛ ସବୁ ଥିଲା। ଆଉ ବର୍ତ୍ତମାନ ମୁଁ ସେଇ ଗଛ ଗୁଡ଼ାକରେ ବର୍ତ୍ତମାନ ମୁଁ ସାର ଦେଇ ଦେଇଛି ଆଉ ବର୍ତ୍ତମାନ ମୁଁ ପାଣି ଦେବି। ଦେଖନ୍ତୁ, ମୁଁ କେମିତି ସାର ଦେଇଛି। ଏଇ ଗଛ ଗୁଡ଼ାକରେ ଦେଖନ୍ତୁ, ମୁଁ ସାର ଦେଇଛି ଆଉ ବର୍ତ୍ତମାନ ପାଣି ଦେବା। ତ ଠିକ୍ ଅଛି ଭାଇ, ଏଇଭଳିଆ ମୁଁ ପାଣି ଦେଉଛି। ଆଉ ଏଇ ଯେଉଁ ବାଇଗଣ ଆଉ ବିଲାତି ଗଛ ସବୁ ଦେଖୁଛନ୍ତି, ଏଗୁଡ଼ାକ ପୂର୍ବରୁ ସାର ଦିଆ ହେଇଥିଲା, ତେଣୁ ସେଇଟା ଟିକେ ଭିନ୍ନ ଦେଖାଯାଉଛି, ଟିକେ ଭଲ ଦେଖାଯାଉଛି, ହେଲ୍ଦି ଦେଖାଯାଉଛି। ଆଉ ବର୍ତ୍ତମାନ ମୁଁ ଏଇଗୁଡ଼ାକରେ ବର୍ତ୍ତମାନ ସାର ଦେଇକି ପାଣି ଦେଉଛି। ଆଉ ଦେଖିପାରୁଥିବେ, ଏଗୁଡ଼ାକ ବି ଆଉ କିଛି ଦିନ ପରେ ତାର ଚେହେରା ବଦଳିଯିବ। ଦେଖନ୍ତୁ ଭାଇ, ଏଇଭଳିଆ ମୁଁ ଗଛ ଗୁଡ଼ାକରେ ପାଣି ଦେଇ ସାରିଲି। ଆଉ ବର୍ତ୍ତମାନ ଭାବୁଛି ଆଜିର କାମ ବୋଧେ ସରିଗଲାଣି, ବଗିଚା କାମ ସରିଗଲାଣି। ଆଉ ଦେଖନ୍ତୁ, ଏଇପଟେ ବି ସାର ସବୁ ଦେଇଥିଲି, ଏଇଠି ବି ପାଣି ଦେଇ ଦେଇଛି। ଆଉ ଠିକ୍ ଅଛି, ଏଇଭଳିଆ ଆଜିର କାମ ଥିଲା। ଆଉ ଦେଖିବା ବର୍ତ୍ତମାନ ୟା ପରେ କ'ଣ ସବୁ କାମ କରୁଛି। ଠିକ୍ ଅଛି, ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଭୁଲିବେ ନାହିଁ। ରହିଲି, ବାଏ।